ଏହି ଦିନଠାରୁ ହେବ ଓଡ଼ିଶାରେ ମୌସୁମୀ ବର୍ଷା। ଓଡ଼ିଶାରେ ହେବ ମୌସୁମୀରେ ଏଥର ଭଲ ବର୍ଷା। ଚାଷୀମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଓଡ଼ିଶାର ଆକାଶରେ ମାଡ଼ି ଆସୁଛି ବଡ଼ ବର୍ଷା। ତୁହାକୁ ତୁହା କାଚିବ, ପୁରା ଓଡ଼ିଶାକୁ ଭିଜେଇବ। ଅସରାଏ ବର୍ଷା ଦୁଇରୁ ତିନି ଦିନ ପର୍ଯ୍ୟନ୍ତ ଲାଗି ରହିପାରେ। ସ୍ୱାଭାବିକ ଠାରୁ ଓଡ଼ିଶାରେ ହେବ ଏଥର ଭଲ ବର୍ଷା। ମୌସୁମୀ ସମସ୍ତଙ୍କ ମନକୁ ଖୁସି କରାଇବ, ସେଥିପାଇଁ ଚାଷୀମାନଙ୍କ ମନ ଏବେ ବହୁତ ଖୁସି। ପ୍ରସ୍ତୁତ ରହିବାକୁ ଚାଷୀମାନଙ୍କୁ ଏବେ ନିର୍ଦ୍ଦେଶ ଦିଆସରିଛି। ହଁ ଆଜ୍ଞା, ଡହ ଡହ ଖରା କାରଣରୁ, ଗରମରୁ ଆଉ ଗୁଳୁଗୁଳିରୁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଖରାର ପରିମାଣ କମ୍ ହେଉଥିଲେ ସୁଦ୍ଧା ଗୁଳୁଗୁଳି ପ୍ରବଳ ହେଉଛି, ଆଉ ବୋଧହୁଏ ସେଥିପାଇଁ ମୌସୁମୀକୁ ନେଇ ପାଗ ପୁରା ଅନୁକୂଳ ରହିଛି, ଯେଉଁଥିପାଇଁ ଠିକ୍ ସମୟରେ ମୌସୁମୀ କେରଳ ଛୁଇଁବା ସହ ଓଡ଼ିଶାରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ମୌସୁମୀ ଭଲ ହେଲା ମାନେ ଚାଷୀ କାର୍ଯ୍ୟ ବି ଭଲ ରହିବ, ସେଥିପାଇଁ ତ ଚାଷୀମାନଙ୍କ ମନ ଏବେ ଭାରି ଖୁସି। ନିଜର ହଳ ଲଙ୍ଗଳ ସହ ବିହନକୁ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି। ଅସରାଏ ବର୍ଷା ହେବା ପରେ ବିଲକୁ ବାହାରି ପଡ଼ିବେ ଚାଷୀ ଭାଇମାନେ। ମୌସୁମୀର ଆକଳନ ଅନୁଯାୟୀ ଏଥର କୃଷି କାର୍ଯ୍ୟ ହେଉଥିବା ରାଜ୍ୟଗୁଡ଼ିକରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ତେବେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ରର କିଛି ଅଂଶରେ ମୌସୁମୀ ସମୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁନ୍ ମାସରେ ସାରା ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାକୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆସନ୍ତା ଚାରିଦିନ ଅର୍ଥାତ୍ ମେ 31 ମଧ୍ୟରେ ମୌସୁମୀ ଭାରତ ଭୂଖଣ୍ଡରେ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିସହ ଚଳିତ ମୌସୁମୀ ଋତୁରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରାଯାଇଛି। IMD ପକ୍ଷରୁ କୁହାଯାଇଛି ଯେ ଜୁନ୍‌ରୁ ସେପ୍ଟେମ୍ବର ମାସ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ତଳେ ରହିବ, ଅର୍ଥାତ୍ 94%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତରେ ମୌସୁମୀ ସମୟରେ ସ୍ୱାଭାବିକ ବର୍ଷା ମାନେ 92%ରୁ 108% ହୋଇପାରେ। ତେବେ କେନ୍ଦ୍ରୀୟ ଓ ଦକ୍ଷିଣ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଅର୍ଥାତ୍ 106%ରୁ ଅଧିକ ବର୍ଷା ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।